ମୁଣ୍ଡର କ'ଣ ଅସୁବିଧା ହେଉଛି? ଚୁଟି ଏ ଯୋଉ ମୁଣ୍ଡ ପାଇଁ କ'ଣ ଅସୁବିଧା ତମର? ବାଳ ବାଳ ଚୁଟି ଝଡି ଯାଉଛି, ଚୁଟି ମଧ୍ୟ ଲମ୍ବା ହଉନି, କହଳୁନି, ଛୋଟିଆ ସବୁବେଳେ ସେମିତି ସେଇ ହିସାବରେ ଏକା ରହୁଛି। ଯେମିତି ଆମର ଝିଅ ପିଲାମାନଙ୍କର କିଛି ଦିନ ପରେ ଲମ୍ବା ହେଇଯାଇଥାଉଛି, ତମର ସେମିତି ମୋଟେରୁ ଏକା ହଉନି। ଆଚ୍ଛା, ତାହେଲେ ଏ ଯୋଉ ଜିନିଷଟା କହିଲ ମୁଣ୍ଡର ବାଳ ସମସ୍ୟାକୁ ନେଇକି, ଏଇଟା ପ୍ରାୟ ହବାର କେତେ ଦିନ ହେଲାଣି? ମାନେ ପୁଅ ଝିଅ ଜନ୍ମ ହେଲା ଠୁ ଏକା ତମର ଏ ଯୋଉ ଚୁଟି ବଢିବା ଜିନିଷଟା ପୁରା ଷ୍ଟପ୍ ହେଇଯାଇଛି, ପୁରା ବନ୍ଦ ହେଇଯାଇଛି। ତମେ ଚାହିଁଲେ ମଧ୍ୟ ଆଉ ଚୁଟି ଲମ୍ବା ହଉନି ଏକା। ଆଚ୍ଛା ଆଚ୍ଛା, ହେଲେ ମୁଁ ଝିଅ ତମକୁ ଗୋଟେ ଘରୋଇ ଉପଚାର ବିଷୟରେ ମୁଁ କହୁଛି, ତମେ ଧ୍ୟାନ ଦେଇକିରି ଶୁଣ। ତମେ ଯୋଉ ଚୁଟି ସମସ୍ୟାକୁ ନେଇକି ସବୁବେଳେ ଚିନ୍ତାରେ ରହୁଛ, ଚୁଟିକି ଯୋଉ ଲମ୍ବା କରିବା ପାଇଁ ତମର ସମ୍ପୂର୍ଣ୍ଣ ଇଚ୍ଛା, ସିଏ କେମିତି ବିନା ଖର୍ଚ୍ଚରେ ହେଇପାରିବ? ଆଉ ଘରେ ହିଁ ତାକୁ ବନେଇକି, ନିଜ ଘରେ ହିଁ ତାକୁ ବନେଇକିରି ତମେ ତାକୁ ପ୍ରୟୋଗ କଲେ ତମ ମୁଣ୍ଡର ବାଳର ଯେତେ ଅସୁବିଧା ଅଛି ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ବୁଝିଲ ନା ଏଥର? ତାହେଲେ ଧ୍ୟାନ ଦେଇକିରି ଶୁଣ ମୁଁ କ'ଣ କହୁଛି। ଦେଖ, ଏ ତେଲର ନାଁ ହେଉଛି ହେୟାର ଆଣ୍ଡ କେୟାର। ବୁଝିଲ? ଆମର ଏ ଯେଉଁ ଝିଅମାନଙ୍କର ଏ ଯେଉଁ ସବୁ କଷ୍ଟମେଟିକ ସାମାନ ବିକା ହେଉନି ସପ୍ ଗୁଡ଼ାକରେ, ଦୋକାନ ଗୁଡ଼ାକରେ, ଏ ଯେଉଁ ଚୌଧୁରୀ ଭେରାଇଟି ଷ୍ଟୋର ବୋଲି କହନ୍ତି, ଝିଅମାନଙ୍କର ସବୁ ମାନେ ଭେରାଇଟି ସେ ଜାଗାରେ ବିକା ହେଉଛି, ନହେଲେ କୌଣସି ଗ୍ରୋସରୀ ଦୋକାନରେ ମଧ୍ୟ ପାଇଯିବ। ହେଲେ ଏ ତେଲର ଏ ତୈଳର ନାଁ ହେଲା କ'ଣ? ହେୟାର ଆଣ୍ଡ କେୟାର। ଦେଖନ୍ତୁ ଏ ବୋତଲଟା ଭଲ କରିକି ଦେଖନ୍ତୁ, ଏ ବୋତଲଟାକୁ ଭଲ କରିକି ଦେଖନ୍ତୁ, ଇଏ ହେଉଛି ହେୟାର ଆଣ୍ଡ କେୟାର। ହେଲେ ଏମିତି ଗୋଟେ ତେଲ ବୋତଲ ଯେକୌଣସି ଗୋଟେ ସପ୍ରୁ କିଣିକି ନେଇକି ଆସିବ, ବୁଝିଲ? ହେଲେ ୟାର ନାଁ କ'ଣ ହେଲା? ହେୟାର ଆଣ୍ଡ କେୟାର। ହେଲେ ଓଗୁଡ଼ାକ ଚିହ୍ନିଛ? ଆ ନାଁ କ'ଣ? ଆ ନାଁ ହେଉଛି ମେର୍ସୁଗୁଣ୍ଡା ପତ୍ର। ମାନେ ଆକୁ ଛୋଟ ପିଲାଠୁ ନେଇକିରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ଆଉ ଚିହ୍ନନ୍ତି ମଧ୍ୟ, କାହିଁକି ନା ଆମର ରୋଷେଇରେ ଆକୁ ପ୍ରୟୋଗ କରାହେଉଛି। ଯେମିତି ଆମର ଖଟା ହଉ ଡାଲି ହଉ, ସେମାନେ ଏସବୁ ଝିଅମାନେ ଆମର ଡାଲି ନହେଲେ ଖଟାରେ ବଗାଡ଼ୁଛନ୍ତି, ବଗାଡ଼ିଲେ ମାନେ ଡାଲି ହଉ ଖଟା ହଉ ମାନେ ଅଧିକା ସ୍ମେଲ ହେଉଛି, ଆଉ ପ୍ରାୟ ଲୋକ ପକୁଡ଼ିରେ ମଧ୍ୟ ପକାଉଛନ୍ତି। ଆକୁ ଏମିତି ଜଣେ ମଧ୍ୟ କେହି ନାହାନ୍ତି କି କହିବ ଯେ ଏ ଜିନିଷଟା ମୁଁ ଚିହ୍ନିନି। ମାନେ ଆମ ଭାରତ ବର୍ଷରେ ମାନେ ଛୋଟ ପିଲାଠୁ ନେଇକିରି ଆକୁ ସମସ୍ତେ ଜାଣିଛନ୍ତି। ହେଲେ ଏ ଜିନିଷଟା ଦେଖିଲେ ଚିହ୍ନି ପାରୁଛି। ଆ ନାଁ ହେଉଛି କ'ଣ? ମେରସୁଗୁଣ୍ଡା ପତ୍ର, ମେରସୁଗୁଣ୍ଡା ପତ୍ର, ବୁଝିଲ? ଇଏ ହେଲା ମେରସୁଗୁଣ୍ଡା ପତ୍ର। ଏମିତି ଏତିକି ଖଣ୍ଡେ ପତ୍ର ନେଇକିରି ଆସିବ। ଆମର ବଜାର ହାଟ ଉପରେ କୌଣସି ପନିପରିବା ଦୋକାନରେ ବିକା ହଉଥିବ, ନହେଲେ ତମର ବାରି କଡ଼, ନହେଲେ ଏ ଯୋଉ ଆଳା ଆଦିନ କରୁଛ କେଉଁଠି ଯଦି ଝାଡ଼ ଗଛ ଥିବ ସେଇଠୁ ତମର ଗଛ ଥିବ ହେଲେ ଏମିତି ପତ୍ର ଖଣ୍ଡେ ତୋଳିକି ନେଇକି ଆସିବ, ବୁଝିଲ? ଇଏ ଟିକେ କମ୍ ହଉ ବା ଅଧିକା ହଉ କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ଏଇଟାକୁ ଜାଣିଛ? ନୀତିମଲ୍ଲୀ, ୟାର ନାଁ ହେଉଛି ନୀତିମଲ୍ଲୀ। ହେଲେ ୟାର ନାଁ ନ ଜାଣିଥିଲେ ମଧ୍ୟ ପ୍ରାୟ ଲୋକ ଏ ଫୁଲକୁ ଦେଖିଲା ପରେ ସମସ୍ତେ ଗଛକୁ ଚିହ୍ନି ପାଉଛନ୍ତି। ଆକୁ ହିନ୍ଦୀରେ କହୁଛନ୍ତି ସଦାବାହାର, ମାନେ ବର୍ଷକ 360 ଦିନ ଇଏ ଏ ଗଛରେ ସବୁବେଳେ ଫୁଲ ଫୁଟିବ। ହେଲେ ଆର ପତ୍ର ଟିକେ ପିତା, ଆକୁ ଡାଇବେଟିସ ରୋଗରେ ମଧ୍ୟ ଖାଉଛନ୍ତି। ହେଲେ ଝିଅ, ଏମିତି ଯଦି ଗଛ ଥିବ ତମର ବାରି କଡ଼ରେ, ତାହେଲେ ତାର ଗୋଟେ ପତ୍ର ଏତିକି ଖଣ୍ଡେ ତୋଳିବ, ଏ ଯୋଉ ପତ୍ର ଗୁଡ଼ାକ ତୋଳିବ, ହେଲା ପତ୍ର ଗୁଡ଼ାକ ତୋଳିବ, ଗୋଟେ 50 ଗ୍ରାମ ପତ୍ର ଆର ଏ ନୀତିମଲ୍ଲୀର, 50 ଗ୍ରାମ ପତ୍ର ଏ ନୀତିମଲ୍ଲୀର, ଆଉ ମେରସୁଗୁଣ୍ଡା ପତ୍ର ହେଉଛି 50 ଗ୍ରାମ। ହେଲେ ମେରସୁଗୁଣ୍ଡା ପତ୍ର 50 ଗ୍ରାମ, ନୀତିମଲ୍ଲୀ ପତ୍ର 50 ଗ୍ରାମ, ଏ ଦୁଇଟା ଯାକ 100 ଗ୍ରାମ ପତ୍ର। ଆମର ଯୋଉ ହେମଦସ୍ତା ଆସୁନି, ହେମଦସ୍ତାରେ ପୁରା ଛେଚି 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 ଟିକେ ପାଣି ପକେଇକି ଛେଚିବ ଏ ପତ୍ରକୁ ଆଉ ଏଇ ପତ୍ରକୁ, ଟିକେ କମ୍ ଅଧିକ ହେଲେ କିଛି ଯାଏ ସେ ନାହିଁ। ହେମଦସ୍ତାରେ ପାଣି ଟିକେ ପକେଇ ଛେଚିଲେ ତା ଭିତରୁ ରସ ବାହାରିବ। ହେଲେ ସେ ରସଟାକୁ ଗୋଟେ କପଡ଼ାରେ ଚିପିଡ଼ିକି, ମାନେ କପଡ଼ାକୁ ଗୋଟେ ଧଳା ରଙ୍ଗର କପଡ଼ା ଉପରେ ଯେଉଁ ଛେଚା ଜିନିଷଟାକୁ ପକେଇବେ, ତାକୁ ଗୁଡ଼େଇକିରି ଚିପିଲେ ତାର ରସଟା ବାହାରିବ। ହେଲେ ଏ ଯେଉଁ ଦୋକାନରୁ ଆଣିଥିଲ ହେୟାର ଆଣ୍ଡ କେୟାର ତେଲ, ଆର ଯେତିକି ତେଲ ହବ ଏ ଦୁଇଟା ଯାକ ପତ୍ରର ରସ ସେତିକି,
बुझेल आपको छेची छेची बाहर कर दीटा जाक समभाग गोटे बासन में मिसेब मान तेल को मिसेब आज रसटा बाहर करसेब मिसेला गैस हूँ ना हिटर हो दिकी दिकी मृदु अग्नि जाल मान पूरा धीमा जाल रे जे कौन से गोटे ताटिया बासन दीटा जाए रस को ढाईदल मिसेदल ताऊपर बसेब हेले ये कौन ये रस भितर पानी अंश रोचे आम आगर कुटिया पूर्व पानी टिके आड करते हेले ये रसटा तेल मिसेवा मिसेकरी निरे बसइले पानी अंश थी कारण सी चिड़ी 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 आगे आपद हम हेले जितने से पूरा भल भाव गरम होश सुखीज चिड़ी चिड़ी किसी हेला हम ये जो दीटा जा पत्र औषधीय गुण जो रस ये तेल भितर मिसीज मिसीगला झील सी होगा चूली उपर ओब ओल गोटे जगार रखीदब थंडा हाँपाई सी जिते थंडा हो पूरा शीतल से तेलटा को आउ थे छाणी एम बोतल रखीदब बुझल हेले से तेलटा को तुम्हें जमी प्रतिदिन नड़िया तेल राशि तेल पिलादिन कौन बाड़ सुरक्षा सब प्रकार तेल लगे जन जन सब एनी टाइम थंडा लग रही सोरिष तेल लगे कि तुमर कौन बाल चुट्टी समस्या अच्छी बाल झड़ी जा बाल लंबा होल टी मैंने कईला है झील मु सत कह छोट मुह बड़ कथा कहूनी ए तेलटा तुम गोटे मसटे लगे देख तुम चुट्टी जिते प्रकार असुविधा ए जो लंबा होनी झड़ी जाफी हो डेड्रफ हो टे कुे मुदा मुदा छिड़ी जा बाल समस्या को लेकिन पुओ हूँ का झील हूँ सब अशांति रोचान ताके केते प्रकार कौन लगे चुट्टी समस्या मुक्त हो पारना माने ऑनलाइन रु बहुत बड़ बड़ दामिकिया जिन मगे लगे बाड़ी चुट्टी हेले से समाधान हो जो ये हूँ गोटे साधारण जिनस यहाँ गोटे शहे टाँग खंडे पड़ो आईटा तो तुम कि पड़बन जदि निजर थी तेजा रस बाहर कला ए शहे दुई विषय कथा कि जो मुंडर जो चुट्टी झड़ा बाल जो हालुका है जो छिंडी जा जो खाली खाली हो तुम यूर निश्चय मुक्त हो से जो झील मुझे औषध विषय कहली जो घर उपचार विषय कहली तुम्हें मन रख ला पूरा ध्यान दे एमती गोटे बोतल आण बुझल ए बोतल भितर जी तेल थी बुझी नियो 100 ग्राम तेल अच्छी दीटा जाक पत्र को आर पत्र जी नीतिमल्ली पत्र आम मेरसुंडार पत्र से आर 50 ग्राम रस आर 50 ग्राम रस 100 ग्राम रस बाकी तेल 100 ग्राम आदि यहाँ 200 ग्राम रस है बोले 200 ग्राम तेल हेले आपको मिसेक फुटेब पानी अंश मरीगला सी जिते शीतल हम ताको पुणी बोतल में लोड कर तेलटा को नड़िया तेल जमी लगौ प्रतिदिन दिन थटे ना दिदिन थरटे झील मैंने लगौंट ना ये तेलटा को लगे लगे तुम जिते प्रकार बाल असुविधा थी सी सारा जीवन पाई भल हो तुम्हें बाल को लेकिन जो चिंता रोज यही मुक्त हो भाई मैंने देखु मुझ जो बाल समस्या को लेकिन ये जो वीडियो खंड को मुझे बनई जो भाई जो भौनी जो माता मौसी मैंने वीडियो को देखुं से मूँ अनुरोध वीडियो को मोर सब्सक्राइब करूँ आउ यार प्रचार पाई आपको शेयर करूँ ताल मुझे रोची जय जगन्नाथ।